ଫ୍ରେଣ୍ଡସ୍ ହ୍ୟାଲୋ, ଆଉ ଆଜି ସଦାପ୍ରଭୁଙ୍କ ବିବିଧତା ଆଶକାଶ ଆମେ ବି ନଷ୍ଟ ହେଇନୁ, ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରିଛନ୍ତି। ଏଇଟା ମୁଁ ଆଜି ବାସନ୍ତୀ ରାଇସ୍ କରୁଛି ଟିକେ, ଆଉ ଏଠି ଚିକେନ୍ ଆଳୁ ଦେଇକି ତରକାରୀ କରିଦେଉଛି କରି, ଆଉ ଆମେ ବସେଇବି ବାସନ୍ତୀ ରାଇସ୍ ଆଧିରେ ସବୁ ମିଶେଇଛି ମୁଁ। ତେଜପତ୍ର, ଯେଉଁ ଗୋଲମରିଚ ଗୁଣ୍ଡ ଟିକେ, ଆଉ ଡାଲଚିନି, ଗୁଜୁରାତି, ସବୁ ଲବଙ୍ଗ ସବୁ ମିଳିକରି ସେଇଟା। ଏ ଯେଉଁ ଏପଟେ ସବୁ ଅବାଜ ମାନେ ସାଉଣ୍ଡ ହେଉଛି, ଯେଉଁଟାକି ଇଲେକ୍ସନ୍ର ସବୁ ଚାଲିଛି, ଆଉ ସେମାନେ ପ୍ରଚାର କରିଯାଉଛନ୍ତି। ଆଉ ଗୁଆ ଘିଅ ଏ ଦୁର୍ଗା ଘିଅରୁ ଟିକେ ପକେଇଛି, ତ ଏମିତି ସବୁ ଚାଲନ୍ତୁ। ପୁଣି ଆପଣମାନଙ୍କ ସହିତ ମୁଁ ଆଉ ଥରେ କଥା ହେବି, ବାଏ। ଟିକେ ଟାଟା କରିଦିଅ, ହେଉଛନ୍ତି ସୋନି, ଆଉ ଆମର ଗୋଟେ ନଣନ୍ଦା ହେବେ, ଆଉ ସେ ଆସିଛନ୍ତି କେକ୍ ଫେକ୍ ନେଇକି ଏଠି। ଦେଖନ୍ତୁ କାଟି ବି ସାରିଲିଣି, ଭିଡ଼ିଓ ବି କରିଛି ମୋ ଝିଅ ଘରେ, ଆପଣମାନଙ୍କ ସହିତ ସବୁ କଥା ହେବି ସେଇ ବିଷୟରେ ନେଇକି। ତ ଆଜି ବାସନ୍ତୀ ରାଇସ୍ ଆଉ ଚିକେନ୍ ତରକାରୀ ଆଉ ଦହି ସାଲାଡ଼ ଟିକେ କରିଥିଲି କାକୁଡ଼ି ଦେଇକି, ଏଇଟା ହେଉଛି ଆମର ଲଞ୍ଚ। ମୋର ଭିଡ଼ିଓ ଭଲ ଲାଗୁଥିଲେ ନିଶ୍ଚୟ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ତ ଫ୍ରେଣ୍ଡସ୍, ସେଠାରେ ମୋର ଯା ମୋ ଝିଅ ସବୁ କେକ୍ ତିଆରି କରି ଆଣି ମାନେ କରିଥିଲେ, ସେମାନେ ଗୋଟେ କେକ୍ ଦୁଇ ଜଣ ଯାକ କେକ୍ ତିଆରି କରିଥିଲେ, ତ ସେଥିପାଇଁ କେକ୍ ଗୁଡ଼ିକ କାଟୁଛି। ମୋ ଭାଉଜ ଆସିଛନ୍ତି, ଆଉ ସୋନି ଆସିଥିଲେ, ତ କେକ୍ ବି ସେଇଟା ବି କାଟିଛନ୍ତି, ସେ ବି ଆଣିଥିଲେ। ତ ଏଇଭଳି ଭାବରେ ଚାଲିଥିଲା ଟିକେ ଜନ୍ମଦିନ। ପ୍ରଭୁଙ୍କ ପାଖରେ ଆମେ ଗିର୍ଜା କରିଦେଇଥିଲୁ, ମୁଁ ଆଉ ଗିର୍ଜାଟା ଆପଣମାନଙ୍କ ସହିତ ସେୟାର୍ କରିପାରିନି, ସରି। ଆଉ ଏମିତି ସବୁ ଗିର୍ଜା ନକଲେ ମୋତେ ତ ଭଲ ଲାଗେନି, ସନ୍ଧ୍ୟାବେଳେ ଗିର୍ଜା ସରେଇକି ଆମେ ଇଏ କଲା ଭିଡ଼ିଓ କରିବାକୁ ମୁଁ ଭୁଲିଗଲି। ତ ଆପଣମାନଙ୍କ ସହିତ ଏଇଟା ମଧ୍ୟ ସେୟାର୍ କରିଛି, ଦେଖନ୍ତୁ ମୋ ଭାଉ ଯା ଏଇଟା କେକ୍ କରିକି ଆଣିଥିଲା, ସେ ବଢ଼ିଆ କେକ୍ଟା। ଆଉ ଏଇଟା ମୋ ଝିଅ ଶାଢ଼ୀ ଦେଇଥିଲା ମୋତେ, ତାର ପକେଟ୍ ମନିରୁ ରଖି ରଖି ମୋତେ ଜନ୍ମଦିନରେ ଶାଢ଼ୀ ଦେଇଥିଲା, ପର୍ପଲ୍ କଲର୍ର, ଲାଭେଣ୍ଡର କଲର୍, ବହୁତ ବଢ଼ିଆ ଶାଢ଼ୀଟା, ମୋତେ ବହୁତ ଭଲ ଲାଗିଲା। ଅନଲାଇନ୍ରେ ସେ କେତେବେଳେ ବୁକିଂ କରିକି ଆଣିଦେଇଥିଲି, ଏମିତି ସବୁ କଥା ଚାଲନ୍ତି। ପୁଣି ଆଉ ଯାହା ବି ସବୁ ସବୁ ସେୟାର୍ କରେ ଆପଣମାନଙ୍କ ସହିତ, ତ ଏଇସବୁ ଏତେ ଏ ଶାଢ଼ୀ ଆଉ ବହୁତ କଲର୍, ସୁଇଟ୍ କଲର୍ ଆଉ ପର୍ପଲ୍ କଲର୍ ମୋତେ ବହୁତ ଭଲ ଲାଗେ। ଏଇଟା କେବଳ ପ୍ରେୟାର୍ ପାଇଁ ବି ଏଠି ଗୋଲାପ ମସ୍ତ ହେଇଛନ୍ତି, ତ ଏମିତି ସବୁ କଥା। ତ ଠିକ୍ ଅଛି, ଚାଲନ୍ତୁ ମୁଁ ପୁଣି ଆପଣମାନଙ୍କ ସହିତ ସବୁ ସେୟାର୍ କରୁଛି। ହାପି ବର୍ଥଡେ ଟୁ ୟୁ, ହାପି ବର୍ଥଡେ ଡିୟର୍ ଅମା, ହାପି ବର୍ଥଡେ Happy birthday to you, happy birthday to you, happy birthday. କରୁଛି ପରା ଆଉ ଗୋଟେ ହାତରେ, ଦି ହାତରେ ଫୋନ ଧରୁଛୁ। ଏଠି ସୋନି ଆଣିଥିଲେ କେକ୍ କାଟିଥିଲେ, ଆଉ ସଲମନ ମଧ୍ୟ ସେତେବେଳକୁ ଭିଡ଼ିଓ କଲ୍ କରିଥିଲେ, ତାଙ୍କ ସହିତ ବି ଟିକେ ମୁଁ ତାଙ୍କୁ ଖୁଆଇ ଦେଉଛି, ଏମିତି ସେଇଟା ଦେଖେଇଛି, ଟିକେ ଭଲରେ ଦେଖେଇ ପାରିନି, ଭିଡ଼ିଓରେ ଫଟୋ ମୁଁ ପକେଇଦେବି। ଉପରେ ଭିଡ଼ିଓ କରିଛି, ଆରମ୍ଭ ତ ହେଇସାରିଛି ଭିଡ଼ିଓ, ଦୁଇ ଦିନର ଭିଡ଼ିଓ, ଆଉ ସକାଳ ହେଇଯାଇଛି ଯେଉଁଟାକି ମୋର କାଲି ତ ବର୍ଥଡେ ଥିଲା। ଆପଣମାନଙ୍କ ସହିତ ସବୁ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର୍ କରୁଛି, ଏକ୍ସକ୍ୟୁଜ୍ ମି। ଆଉ ଏମିତି ସବୁ କଥା, ବହୁତ ଗରମ ହେଉଛି, ପାଗ ଇଏ ହେଇନି, ପାଗ ବେଶୀ ଖରା ହେଉଛି, ପୁଣି ଇଏ ହେଉଛି, ବର୍ଷାରେ ଟିକେ ପାଗ କରୁଛି, ପବନ ଟିକେ ଦେଉଛି। ଚାଲନ୍ତୁ ଫିର ଆଉ କ'ଣ କ'ଣ ଭିଡ଼ିଓ କରୁଛି ଆପଣମାନଙ୍କ ସହିତ ସେୟାର୍ କରିବି, ଯାହା ଯାହା କରିଛି। ଆଜିର ଖାଇବା ହେଇଛି ଆମର ମାଛ ତରକାରୀ ଭାତ, ଦେଖାଉଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି, ମାଛ ତରକାରୀ ଏଠି ବାଡ଼ି ଦେଇଛି, ଭାତ ଆମ୍ବ ଏମିତି ହେଇଛି ଖାଇବା ଅଛି। ଆଜି ଶାଗ ଦେଖନ୍ତୁ ବଢ଼ିଆ ହେଇଛି, ଶାଗଟା ଛଞ୍ଚନିଆ ଶାଗ ଆଣିଥିଲା ଗୋଲାପ ମହସି, ଯେଇଟା କରିଛନ୍ତି ଭାତ ଖଡ଼ା ଶାଗ ଟାଇପ୍ର, ଏଇଟା ମାଛ ତରକାରୀ ଆମ୍ବ ଭାତ ଏତିକି ଖାଉଛି, ଲେମ୍ବୁ ଟିକେ, ଲେମ୍ବୁ ଟିକେ ହେଲେ ମୋତେ ବହୁତ ଭଲ ଲାଗେ ଖାଇବା, ଲେମ୍ବୁ ଲଙ୍କା
ଚାଲନ୍ତୁ ଖାଉଛି ମୁଁ ଖାଇସାରିଲା ପରେ ମେଘ ତ ଆସୁଛି ଯାଉଛି ଦେଖାଯାଉ କ'ଣ ହେଉଛି ମେଘ ବାତ୍ୟା ନହେଲେ ବି ମେଘଟା ଟିକେ ହେଇଥିଲେ ଭଲ ଲାଗିଥାନ୍ତା ଭୋଟ ବୁଥ୍ରେ ମୁଁ ଯାଇକି ଟିକେ ସୁଟିଂ କରିଥିଲି ସନାତନୀ ଗାର୍ଲସ ହାଇସ୍କୁଲରେ କିନ୍ତୁ ମୋ ଝିଅର କରିପାରିଲିନି ସେ ଫାର୍ଷ୍ଟ ଟାଇମ୍ ଆଜି ଏଥର ଭୋଟ୍ ଦେଲା ମୋର କିନ୍ତୁ ନାଁ ନଥିଲାରୁ ମୁଁ ଭୋଟ୍ ଦେଇପାରିନଥିଲି ଏମିତି ସବୁ ତା'ପରେ ଚର୍ଚ୍ଚ ଯାଇଥିଲି ଚର୍ଚ୍ଚରେ ମଧ୍ୟ ଆଜି ସବୁ ଆମର ପ୍ରୋଗ୍ରାମ୍ ଥିଲା ESC ର ଏଭ୍ରିହୋମ୍ କ୍ରିସେଟ୍ର ବାହାରୁ ଆସିଥିଲେ ଲକ୍ଷ୍ନୌରୁ ବଢ଼ିଆ ବାକ୍ୟ ଦେଲେ ଗୀତ ମଧ୍ୟ ମୋ କାକା ମ୍ୟୁଜିକ୍ ଡିରେକ୍ଟର ସେ ସୁକୁମାର ରାଉତ ଆଉ ସିଏ ମଧ୍ୟ ତାଙ୍କର କାର୍ ଟିମ୍କୁ ନେଇ ବଢ଼ିଆ ଗୀତ ସବୁ କରିଥିଲେ ମୁଁ ସେଗୁଡ଼ିକ ମଧ୍ୟ ଆପଣମାନଙ୍କ ସହିତ ଟିକେ ଟିକେ ସେୟାର କରିଛି God is telling that you are a Joshua and the mantle of Moses or Elijah is on you as a Joshua or Elisha to carry forward. ସେତେବେଳେ ଲୋକ ଆପଣଙ୍କୁ କହୁଅଛନ୍ତି ଆପଣ ଜେହୋଶିଅ ପରି ଆପଣଙ୍କ ଉପରେ ମୂଷା ଏବଂ ଏଲିୟଙ୍କର ଆତ୍ମା ଢଳାଯାଇଅଛି ତେଣୁକରି ଉଠନ୍ତୁ ଏବଂ ସେବା କାର୍ଯ୍ୟରେ ବଳବାନ ହୁଅନ୍ତୁ And the second step is, after he asks Joshua to arise, we see that why does he ask him to arise? ଦ୍ୱିତୀୟ ବିଷୟ ଆମେ ଦେଖିପାରୁ ଯେ କାହିଁକି ପ୍ରଭୁ ତାଙ୍କୁ ଉଠିବାକୁ କହିଲେ He is saying the same second verse, Moses, my servant is dead. Now, therefore, arise. Go, O... ତା'ପରେ ଡିନର ମଧ୍ୟ ସମସ୍ତେ ଖାଇଲୁ ଡିନର କରାହେଇଥିଲା ତ ଏଠି ସବୁ ସେଇ ରଞ୍ଜିତ ପ୍ରମାଣିକ ଭାଇ ସଂଯୁକ୍ତା ମାଉସୀ ସଞ୍ଜୁ ମାଉସୀ ମୋ ମାଆର ସାଙ୍ଗ ଏମିତି ସବୁ ସେମାନଙ୍କ ସହିତ ଦେଖା ହେଲା ଟିକେ ଭିଡ଼ିଓ କରିଦେଲି ମୋ ଝିଅ ଆଉ ଏମିତି ସବୁ କଥା ତା'ପରେ ଘରେ ଆସି ଆପଣଙ୍କ ସହିତ କଥା ହେଉଛି ଆଉ ସେଠି ଯାଇକି ଆସିଲି ଆଉ ଯାହା ଯାହା ଭିଡ଼ିଓ କରିଛି ଆପଣମାନଙ୍କ ସହିତ ସବୁ ସେୟାର କରିଛି ଆଜି ମୋ ଝିଅ ଫାର୍ଷ୍ଟ ଟାଇମ୍ ଭୋଟ୍ ଦେବା ପାଇଁ ଯାଇଥିଲା ଆଉ ମୁଁ ଭୁଲରେ ଭିଡ଼ିଓ ବି କରିବାକୁ ଭୁଲିଗଲି ଆଉ ସେ ଲାଇନ୍ରେ ସବୁ ଠିଆ ହେଇଥିଲୁ ମୁଁ ଯାଇଥିଲି ତା ସହିତ କିନ୍ତୁ ମୁଁ ଦେଇନି ମୋର ତ ନାଁ ଫା ନାହିଁ ମୁଁ ଦେଇନି ସେ ମୁଁ ସରକାରଙ୍କୁ ମୁଁ ଇଏ କରିଛି ମାନେ କମ୍ପ୍ଲେନ୍ କରୁଛୁ ଯେ ନାଁ ଯେଉଁମାନଙ୍କର ନାହିଁ ସେମାନେ କିଭଳି ଭାବରେ ଭୋଟ୍ ଦେବେ ସେଇଟା ଗୋଟେ ପ୍ଲାନ୍ ମାନେ ସେଇଟା ଗୋଟେ ନିୟମ କରାଯାଉ ଲାଗୁ କରାଯାଉ ସେ ନିୟମ ଆମେ ଜାଣିନୁ କିଛି ଆମେ ସେଠି ଯାଇ କହିଲେ ଆମ କଥା କେହି ଶୁଣୁନାହାନ୍ତି ପ୍ରିଜାଇଡିଂ ଅଫିସର ଏମାନେ କେହି କହୁଛନ୍ତି ନାହିଁ ନାଁ ନାହିଁ ମାନେ ଦେଇପାରିବନି ବେଶ ଆଉ ମୁଁ ବାହାର କରିଦେଲେ ତ ସେଇ କଥା ଆପଣମାନଙ୍କ ସହିତ ମଧ୍ୟ ମୁଁ ଏଇ କଥା ସେୟାର କରିଛି ଯେ ମୁଁ ଇନଷ୍ଟାଗ୍ରାମରେ କହିକି ବି ଛାଡ଼ିଛି ଆପଣମାନେ ମୋର ଇନଷ୍ଟାଗ୍ରାମ ଲିଙ୍କରେ ଯାଇକି ଦେଖିପାରିବେ ଏକ୍ସକ୍ୟୁଜ୍ ମି ଦୟାକରି ଅନୁରୋଧ କରୁଛି ନେକ୍ସଟ ଇୟରରେ ଯେଉଁମାନଙ୍କର ବି ନାଁ ନଥିବ ଯଦି ତା ପୂର୍ବରୁ ଭେରିଫିକେସନ୍ କରନ୍ତୁ ଏବଂ ଡୋର୍ ଟୁ ଡୋର୍ ଆଉ ଯାଇକି ସବୁ କେମିତି ନାଁ ଉଠିବ ବୋଲି
ଯଦି କୌଣସି କାରଣବଶତଃ ଆମେ କରିପାରୁନୁ, ଯଦି ନା ଗୋଟେ ଗୋଟେ ଭୋଟ କେତେ ମାଇନେ ରଖେ, ତ ତେଣୁକରି ଆପଣମାନେ ଦେଖିବେ ଇଏ କରିବା କଥା ଯେ ଯେ ନା ଯେଉଁମାନଙ୍କର ନାହିଁ କିଭଳି ଭାବରେ ସେମାନେ ଭୋଟ ଦେଇପାରିବେ, ଭୋଟ ଗ୍ରାହକ ସେମାନେ ଇଚ୍ଛା ଅଛି, ଯେଉଁମାନେ ଡେଥ୍ ହୋଇଯାଇଛି ସେମାନଙ୍କର ଭୋଟର ନା ଭୋଟର ଲିଷ୍ଟରେ ନାଁ ଅଛି, କିନ୍ତୁ ଆମମାନଙ୍କର ଆମେମାନେ ବଞ୍ଚିଛୁ ଆମମାନଙ୍କ ଭୋଟର ଲିଷ୍ଟରେ ନାଁ ନାହିଁ, ଏଇଟା ତ ଭୁଲ କଥା ନା, ସେଇଟା ଆପଣମାନେ ମଧ୍ୟ କୁହନ୍ତୁ ଠିକ୍ କି ଭୁଲ, ମୋର କମେଣ୍ଟ ସେକ୍ସନରେ ଟିକେ ଲେଖିକି ଜଣାଇବେ ପ୍ଲିଜ୍। ଆଉ ଠିକ୍ ଅଛି, ଏମିତି ସବୁ କଥା ଚାଲନ୍ତୁ, ମୁଁ ଫଟୋ ମୋ ଝିଅର ଫଟୋ ପଠାଇଦେବି, ମାନେ ପକାଇଦେବି ସେଇ ଯେଉଁ ଇଏରେ ପୋଷ୍ଟ କରିଦେବି, ତ ଆପଣମାନେ ଦେଖିବେ। ଆଉ ଚାଲନ୍ତୁ ଫିର୍ ମୋର ଭିଡ଼ିଓ ରଖୁଛି ମୁଁ, ମୋର ଜନ୍ମଦିନରେ ମୋର ଭାଇ ଭାଉଜ ଆସିଥିଲେ, ସେମାନେ ଗିଫ୍ଟ ନେଇକି ଆସିଥିଲେ, ଗୋଟେ ଶାଢ଼ୀ ମୋତେ ଦେଇଥିଲେ ଆଉ କାନଫୁଲ ଭାଉଜ ଦେଇଥିଲେ, ଆଉ ମୋର ଯାଆ ଗୋଟେ ବଢ଼ିଆ ସୁନ୍ଦର କେକ୍ କରିକି ଆଣିଦେଇଥିଲେ, ଆଉ ଜଣେ ନଣନ୍ଦ ଭଳି ହେବେ ସେମାନେ, ସେ ନନ୍ ଖ୍ରୀଷ୍ଟିଆନ, ସେ ସୁନ୍ଦର ଭାବରେ ଗୋଟେ କେକ୍ ବି ଆଣିଥିଲେ, ଆଉ ମୋ ଝିଅ ଗୋଟେ କେକ୍ ତିଆରି କରିଥିଲେ, ଆଉ ସବୁ କେକ୍ ଗୁଡ଼ିକ ମୁଁ ଆପଣମାନଙ୍କ ସହିତ ତା ସାଙ୍ଗ ତିଆରି କରିଥିଲା, ମୋ ଝିଅର ସାଙ୍ଗ, ସେ ନିଜେ ଏଥର କରିନି, ଭୁଲ ଭାଲ ହେଇଯାଉଛି ବୋଲି, ଆଉ ତିନିଟା କେକ୍ କାଟିଲୁ। ତ ଠିକ୍ ଅଛି, ଯେଉଁମାନେ ଯାହା ଯାହା ମୁଁ ଭିଡ଼ିଓ କରୁଛି ଆପଣମାନଙ୍କ ସହିତ ସେୟାର କରିବି, ଆଉ ମୋର ମୋତେ 50 ପୁରିଲା ପ୍ରଭୁଙ୍କ ଦୟାରୁ କେବଳ, ବାଇ ଦ ଗ୍ରେସ୍ ଅଫ୍ ଗଡ୍, ଆଉ ବଞ୍ଚେଇକି ରଖିଲେ ପ୍ରଭୁ ଆଜି ପର୍ଯ୍ୟନ୍ତ ମୋତେ ଭଲରେ ରଖିଛନ୍ତି, ସେଥିପାଇଁ ପ୍ରଭୁଙ୍କ ନାମ କୋଟି କୋଟି ଧନ୍ୟବାଦ ହେଉ। ଆଗାମୀ ଦିନରେ କ'ଣ ହେବ ମୁଁ ଜାଣେ ନା, କିନ୍ତୁ ପ୍ରଭୁ ସମସ୍ତଙ୍କୁ, ଆପଣମାନେ ଯେତେ ଭିୟର୍ସ ଦେଖୁଛନ୍ତି ସମସ୍ତଙ୍କୁ ଧନ୍ୟବାଦ। ତ ଏଇଭଳି ଚାଲୁ ଦିନ ଆଉ ନୂଆ ନୂଆ ଭିଡ଼ିଓ ନେଇକି ଆସିବି, ଯାହା ଯଦି ମୁଁ କିଛି ଭୁଲ କରିଛି ତୁମେ ଆପଣମାନେ ସମସ୍ତେ ମୋତେ କ୍ଷମା କରିବେ। ତେବେ ବାଏ ବାଏ, ଗୁଡ୍ ନାଇଟ୍, ଗଡ୍ ବ୍ଲେସ୍ ୟୁ, ଟାଟା।